ପ୍ରିୟ ଦର୍ଶକ, ଆପଣମାନେ ଦେଖିବା ପାଇଁ ପାଉଥିବେ, ଆଜି ସମଗ୍ର ଭାରତ ବର୍ଷ ଦୀପାବଳି ପାଳନରେ ବ୍ୟସ୍ତ ହେଇଅଛନ୍ତି। ଆମମାନେ ଦେଖିବା ପାଇଁ ପାଉଅଛୁ, ପରମେଶ୍ୱର ଆପଣଙ୍କ ପାଇଁ ଏବଂ ମୋ ପାଇଁ ମଧ୍ୟ ବାଇବଲରେ ଆମମାନଙ୍କୁ ଦୀପ୍ତି ସଦୃଶ କହନ୍ତି। ଆଜିର ଦିନ ପାଇଁ ପରମେଶ୍ୱର ଆଜି କେଉଁ ବାକ୍ୟ ରଖିଛନ୍ତି, ଆସନ୍ତୁ ଆମମାନେ ଅଳ୍ପ ସମୟ ବାଇବଲରୁ ଦେଖିବା। ଆମମାନେ ଦେଖିବା ମାଥ୍ୟୁ 5 ଅଧ୍ୟାୟ ତାର 14। ମାଥ୍ୟୁ 5 ଅଧ୍ୟାୟ ତାର 14 ପଦରେ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଏବଂ ମୋତେ ମଧ୍ୟ ଲାଇଟ୍ ସଦୃଶ କହନ୍ତି। ଯେହେତୁ ସମଗ୍ର ଭାରତ, ସମଗ୍ର ପୃଥିବୀ ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ ଲାଇଟ୍ ଫେଷ୍ଟିଭାଲରେ ଆନନ୍ଦିତ ଅଛନ୍ତି। ମାତ୍ର ସେ ଲାଇଟ୍ କିଏ ହେବାର ଅଛି? ଆମେ ବାଣ ଫୁଟାଉଛୁ, ଆମ ଘରେ ଦିଆ ଜାଳୁଛୁ, ଆମ ଘରେ ଅନେକ ଲାଇଟିଂ କରୁଛୁ ଚାରି କାନ୍ଥକୁ। ମାତ୍ର ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଏବଂ ମୋତେ କେମିତି କହନ୍ତି? ସେ ଲାଇଟ୍ ଅଳ୍ପ ଦିନ ପାଇଁ, ଅଳ୍ପ ସମୟ ପାଇଁ, ଅଳ୍ପ ସେକେଣ୍ଡ ପାଇଁ ନିଆଁ ଜାଳିଲେ ଜଳିଯିବ ଏବଂ ସେ ଲାଇଟ୍କୁ ମଣିଷ ନିର୍ମାଣ କରିଛନ୍ତି। ମାତ୍ର ଆଜି ମୁଁ ଯେଉଁ ପ୍ରତିଜ୍ଞା ଆପଣଙ୍କୁ ଦେବା ପାଇଁ ଚାହୁଁଅଛି, ଆପଣଙ୍କୁ ବାଣ୍ଟିବା ପାଇଁ ଚାହୁଁଅଛି, ଯାହା ପରମେଶ୍ୱର ଆପଣଙ୍କୁ ଦେବା ପାଇଁ ମୋତେ ବାଛିଅଛନ୍ତି। ପ୍ରିୟ ଦର୍ଶକ, ଏଠି ଦେଖିବା ପାଇଁ ପାଉଛୁ 5 ଅଧ୍ୟାୟ ତାର 14 ପଦ୍ୟ ମାଥ୍ୟୁ ପୁସ୍ତକରେ ଲେଖନ୍ତି, ତମେମାନେ ଜଗତର ଜ୍ୟୋତି। ପ୍ରିୟ ଦର୍ଶକ, ପରମେଶ୍ୱର କହନ୍ତି ଆପଣଙ୍କୁ ଏବଂ ମୋତେ ଜଗତର ଜ୍ୟୋତି। ଜ୍ୟୋତି ଅର୍ଥାତ୍ light. You are the light of the world. ଏବଂ ସେ ଲାଇଟ୍ କ'ଣ କରିବାର ଅଛି? ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। ଯେଉଁ ଗୃହକେ ପର୍ବତ ଉପରେ ଅଛି, ସେ ପର୍ବତ ଉପରେ ରହିଥିବା ଘର ସମସ୍ତଙ୍କୁ ଦେଖାଯିବ। ଏଠି ଦୁଇଟି ବିଷୟ ଆମେ ଦେଖିବା ପାଇଁ ପାଉଅଛୁ। ପରମେଶ୍ୱର ଆମମାନଙ୍କୁ ଲାଇଟ୍ ସଦୃଶ ବୋଲି ଗଣନା କରୁଛନ୍ତି ଏବଂ ଆମମାନଙ୍କୁ ଘର ସଦୃଶ ମଧ୍ୟ କହୁଛନ୍ତି, ଯେଉଁଟାକି ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କହନ୍ତି କି ତମ ହୃଦୟରେ ମୁଁ ଆସିକି ରହିବି ବା ବାସସ୍ଥାନ କରିବି। ସେଇ ଗୃହ ବିଷୟରେ ଲେଖା ଅଛି। 15 ପଦରେ ଯଦି ଦେଖିବା, କିଏ ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପରୁକ ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ଏଠି ଆମେ ଦେଖୁଛୁ ପରମେଶ୍ୱର ଆମମାନଙ୍କୁ ଏ ଜଗତରେ ଦୀପ ସଦୃଶ ରଖିଛନ୍ତି। ଆପଣଙ୍କୁ ଏବଂ ମୋତେ କ'ଣ କରୁଛନ୍ତି? ଦୀପ ରୁକା ଉପରେ ରଖିଛନ୍ତି। ତା ଅର୍ଥାତ୍ କି ଦୀପ ରୁକା ହେଉଛି ମଣ୍ଡଳୀ। ମଣ୍ଡଳୀରେ ପରମେଶ୍ୱର ଆପଣଙ୍କୁ ଏବଂ ମୋତେ ରଖିଛନ୍ତି। ଏବଂ ମଣ୍ଡଳୀରେ କାହିଁକି ରଖିଛନ୍ତି? ଆମେ ଚାରିଆଡ଼େ ପୃଥିବୀରେ ଥିବା ଲୋକମାନଙ୍କୁ ଆମେ ଆଲୋକ ଦେଇପାରିବା। କିଏ ବି ମାଣ ତଳେ ଲୁଚେଇକି ରଖନ୍ତି ନାହିଁ। ଓକେ, ମାଣ ତଳେ ମାନେ ସମ୍ପୂର୍ଣ୍ଣ ଅନ୍ଧାର ଥିବ। ଜାଗତିକ ଅନ୍ଧାରରେ ଆମକୁ ପରମେଶ୍ୱର ରଖିନାହାନ୍ତି, ଆମକୁ ଆଲୁଅରେ ରଖିଛନ୍ତି। କେତେ ଦୟାବାନ ପରମେଶ୍ୱର ଆପଣଙ୍କ ପାଇଁ ଏବଂ ମୋ ପାଇଁ ଲେଖିଛନ୍ତି। ଏଠି 16 ପଦରେ ଲେଖା ଅଛି, ସେଇ ପ୍ରକାର ତୁମମାନଙ୍କର ଆଲୋକ ଲୋକମାନଙ୍କ ସାକ୍ଷାତରେ ପ୍ରକାଶ ହଉ। ଯେଉଁ ଲାଇଟ୍, ଯେଉଁ ସତ୍ୟତା, ଯେଉଁ ପ୍ରେମ, ଯେଉଁ ସ୍ନେହ, ଯେଉଁ ଆଦର ପ୍ରଭୁ ଯୀଶୁ ଆମମାନଙ୍କୁ ଦେଇଛନ୍ତି, ତାହା ଲୋକମାନଙ୍କ ପାଇଁ କ'ଣ ହଉ? ସାକ୍ଷାତରେ ପ୍ରକାଶ ହଉ। ଏଠି ଆମେ ଦେଖିବା ପାଇଁ ପାଉଛୁ, କଣ୍ଟିନ୍ୟୁ ଲେଖା ଅଛି, ଯେପରି ସେମାନେ ତୁମମାନଙ୍କର ସତ୍କର୍ମ ଦେଖି କ'ଣ ଦେଖିବେ? ଆମମାନଙ୍କର ବିଶ୍ୱାସ ନାହିଁ, ଆମମାନଙ୍କର ବିଶ୍ୱାସ ନାହିଁ। ଆମେ ଚର୍ଚ୍ଚ ଯାଉଛୁ ତାହା ନୁହେଁ, ଆମମାନଙ୍କର ସତ କାମ ଦେଖିବେ। ଆମମାନେ ଠିକ୍ ଥିବାର ଅଛି। ଆମ ଖାଇବା, ପିଇବା, ପିନ୍ଧିବା, ଯେକୌଣସି ବିଷୟ ହଉ, ସବୁ ମଧ୍ୟରେ ଠିକ୍ ଥିବାର ଅଛି। ଆମମାନଙ୍କର ତମମାନଙ୍କର ସତ୍କର୍ମ ଦେଖି ତମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମାନିତ କରିବେ। ଆଜି ଯଦି ଯୀଶୁଖ୍ରୀଷ୍ଟ ଆପଣଙ୍କର କାମରେ, ମୋ କାମରେ ମହିମାନିତ ହେଉଛନ୍ତି, ହେଲେ ଏ ପଦସ୍ଥଳୀ ଆମମାନଙ୍କ ପାଇଁ ଯଦି ହେଉନାହିଁ, ହେଲେ ମଧ୍ୟ ଆମମାନଙ୍କ ପାଇଁ କିଏ ଚେତାବନୀ ଦିଆହେଉଛି କି ତୁମମାନେ ଜଗତର ଜ୍ୟୋତି, ତୁମମାନେ ଦୀପ ରୁକାରେ ରହିକି ମଧ୍ୟ ତୁମେ ଜଳୁନାହ। ସମଟାଇମ୍ସ ଆମେ ଦୀପ ରୁକାରେ ରହିକି ଆମେ ଜଳୁନାହୁଁ, ଆମେ ଲିଭି ଯାଇଛୁ। କାହିଁକି? ଆମ ପାଖରେ ସେ ତେଲ ନାହିଁ। ସେ ତେଲ କିଏ ଦେବେ? ପରମେଶ୍ୱର ଦେବେ। ସେ ତେଲ ପରମେଶ୍ୱରଙ୍କ ଠାରେ ହିଁ ମିଳିବ। ପ୍ରିୟ ଦର୍ଶକ, ଆମମାନେ ସମଗ୍ର ଭାରତ ଯେତେବେଳେ ଲାଇଟ୍ ଅଫ୍ the festival ବା ଫେଷ୍ଟିଭାଲ ଅଫ୍ ଲାଇଟ୍କୁ ଯେତେବେଳେ ପାଳନ କରୁଛନ୍ତି, ସେମାନଙ୍କୁ ବା ସେ ଭାଇ ଭଉଣୀମାନଙ୍କୁ, ସେ ବାପା ମାଆମାନଙ୍କୁ ଆମ ମଧ୍ୟରେ ଯେଉଁ ଲାଇଟ୍ ଅଛି, ଯୀଶୁଖ୍ରୀଷ୍ଟଙ୍କର ପ୍ରେମ, ସେଇ ଲାଇଟ୍କୁ ଅନ୍ୟମାନଙ୍କୁ ଦର୍ଶାଇବା ଏବଂ ସେମାନଙ୍କୁ ପରମେଶ୍ୱରଙ୍କ କଳରେ ବା ପରମେଶ୍ୱରଙ୍କ ବଳରେ ଆମମାନେ ଆଣିବା। ପରମେଶ୍ୱର ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଲାଇଟ୍ ଦାୟିତ୍ୱ, ସେ ଯେଉଁ ଲାଇଟ୍ କି କେବେ ମଧ୍ୟ ମଳିନ ହୁଅ ନାହିଁ ଯଦି ଆମଠାରେ ଯୀଶୁଖ୍ରୀଷ୍ଟ ଅଛନ୍ତି। ପରମେଶ୍ୱର ପ୍ରତ୍ୟେକ ସମୟରେ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଯେଉଁ ଲାଇଟ୍ ଦେଇଛନ୍ତି, ଯେଉଁ ଆଳୁଅ ଦେଇଛନ୍ତି, ଯେଉଁ ତେଲ ବା ପବିତ୍ର ଆତ୍ମା ଆପଣଙ୍କ ଠାରେ ଅଛି, ସେ ସବୁବେଳେ ଜଳିକି ଥାଉ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।